ଆପଣମାନେ ଜାଣିଛନ୍ତି ଯେଉଁ ସମିତି ପରୀକ୍ଷା ହେଉଛି ବୋର୍ଡ଼ର ଅନେକ ସ୍କୁଲରେ ହେଉଛି, ଏକରୁ ପାଞ୍ଚ ବର୍ତ୍ତମାନ 27,000 ସ୍କୁଲରେ, ଯେଉଁଟା ଆମର ଏକରୁ ପାଞ୍ଚ ବର୍ତ୍ତମାନ ସୁଦ୍ଧା ଅଛି, ଆମେ ସେଥିରେ 27,000 ସ୍କୁଲରେ ଖୋଲିବା ପାଇଁ ଯାଉଛୁ। ଆଉ ଯେଉଁଠି ପରୀକ୍ଷା ହେଉଛି ବୋର୍ଡ଼ର ଫାର୍ଷ୍ଟ ସମିତି ପରୀକ୍ଷା ହେଉଛି, ସେଗୁଡ଼ିକ 10 ତାରିଖ ପରେ ଖୋଲିବ, କାହିଁକିନା ପରୀକ୍ଷା 10 ତାରିଖ ପର୍ଯ୍ୟନ୍ତ 9 ତାରିଖ ପର୍ଯ୍ୟନ୍ତ ଅଛି, ସେଗୁଡ଼ିକ 10 ତାରିଖ ପରେ ଖୋଲିବ। ଯେଉଁଗୁଡ଼ିକ ଆପଣ ନୋଡ଼ାଲ ସ୍କୁଲ ବୋଲି ବୁଝୁଛନ୍ତି, 1-10 ଯେଉଁଠି ପର୍ଯ୍ୟନ୍ତ ଅଛି, ସେଠି ଯେହେତୁ ସମିତି ପରୀକ୍ଷା ଗୁଡ଼ିକ ଚାଲିଛି, ତେଣୁ ସେଗୁଡ଼ିକ 10 ତାରିଖ ପରେ ଖୋଲିବ। ମଧ୍ୟାହ୍ନ ଭୋଜନ ସମ୍ପର୍କରେ ଯେଉଁ କଥା ଗୁଡ଼ିକ ଅଛି, ସେଗୁଡ଼ିକ ଯାହା ପ୍ରିଭିୟସ୍ ଗାଇଡ଼ଲାଇନ୍ ଅଛି ସେ ଅନୁସାରେ କାର୍ଯ୍ୟକାରୀ ହେବ। ଏବଂ ସ୍କୁଲ ଟାଇମ୍ଟି 9-12 9-12 ପର୍ଯ୍ୟନ୍ତ ସ୍କୁଲ ଚାଲିବ। ଏବଂ SOP ଯାହା ଅନ୍ୟାନ୍ୟ କ୍ଲାସ୍ ପାଇଁ ଯାହା ଯାହା SOP ସବୁ ଅଛି, ସେ SOP ଗୁଡ଼ିକ ସେହି ଅନୁସାରେ କାର୍ଯ୍ୟକ୍ରମ ହେବ। କୋଭିଡ୍ ଗାଇଡ଼ଲାଇନ୍ର ଯେଉଁ SOP ଅଛି, ସେ SOP ଅନୁସାରେ କାର୍ଯ୍ୟକ୍ରମ ହେବ। ଟିକାକରଣ ପ୍ରକ୍ରିୟା ସରକାର ଆରମ୍ଭ କରିଛନ୍ତି, ତେଣୁ କେନ୍ଦ୍ର ସରକାର କହିସାରିଛନ୍ତି ସେ ପ୍ରକ୍ରିୟା ଚାଲିବ। କିନ୍ତୁ ଏବେ ଆମେ ଯେହେତୁ ପିଲାମାନେ ଆପଣମାନେ ଜାଣିଛନ୍ତି ଦୀର୍ଘ ଦିନ ଧରିକିରି ପିଲାମାନେ ବାହାରେ ରହିଲେଣି, ଏବେ 6-12 ଖୋଲିବା ଭିତରେ ଦେଖିଥିବେ ପିଲାମାନଙ୍କର କେଉଁ ପ୍ରକାର ଆଗ୍ରହ ଅଛି। ଆମେ ଯଦିଓ କହିଛୁ ଗାର୍ଡିଆନମାନଙ୍କର କନ୍ସେଣ୍ଟରେ ଆସିବା ପାଇଁ, ଆପଣ ଦେଖିବେ ସବୁଠେଇ ଆପଣଙ୍କର ଆଟେଣ୍ଡାନ୍ସ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। ଅନଲାଇନ୍ ବହୁତ କମ୍ ପିଲା ବର୍ତ୍ତମାନ ଅନଲାଇନ୍ରେ ନେଉଛନ୍ତି କ୍ଲାସ୍, ତେଣୁ 1-5 ସେ ପିଲାମାନଙ୍କ ପାଇଁ ତୁରନ୍ତ ତାଙ୍କର ଆଡ୍ରେସ୍ କରିବାର ଆବଶ୍ୟକତାକୁ ବିଚାର କରିଛି ସରକାର। ଏବଂ ସବୁ ଦୃଷ୍ଟିକୋଣରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ 1-5 ଖୋଲିବା ପାଇଁ ଯାଉଛୁ, ଏବଂ January 3 ଖୋଲିବା ପାଇଁ ଯାଉଛୁ। ଏବଂ ବାକି ଯେଉଁଗୁଡ଼ିକ ପରୀକ୍ଷା ହେଉଛି ସେଗୁଡ଼ିକ January 10 ସେଗୁଡ଼ିକ ଖୋଲିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଅଛି, ସ୍ୱାସ୍ଥ୍ୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ତେଣୁ ପୁରୁଣା SOP ଯାହା ଯାହା ଅଛି, 6-12 ପର୍ଯ୍ୟନ୍ତ ଯେଉଁ SOP ଅଛି ସେଇ SOP କି କଡ଼ାକଡ଼ି ଭାବେ କାର୍ଯ୍ୟକାରୀ ହେବ।